ଅନେକ ସମୟରେ ଭାଷା ଯୋଗୁଁ ସାଧାରଣ ଜନତା ନ୍ୟାୟପାଳିକା ଠାରୁ ଦୂରେଇ ଯାଉଥିବା ଲକ୍ଷ୍ୟ କରାଯାଉଛି। ନ୍ୟାୟପ୍ରାର୍ଥୀ ସାଧାରଣ ଲୋକଟି ବୁଝିପାରୁନାହିଁ ଯେ ଓକିଲ ମହାଶୟ ତା ପାଇଁ କି ଯୁକ୍ତି କରୁଛନ୍ତି ବା ବିଚାରପତି ମହୋଦୟ ତା ପାଇଁ କି ରାୟ ଦେଉଛନ୍ତି। ତେଣୁ ପର୍ଯ୍ୟାୟକ୍ରମେ ଲୋକମାନଙ୍କ ଭାଷାରେ ନ୍ୟାୟପାଳିକାର କାର୍ଯ୍ୟ ସମ୍ପାଦିତ ହେବା ଆବଶ୍ୟକ। ଅବଶ୍ୟ ଏ କ୍ଷେତ୍ରରେ କେତେକ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଗୁରୁତ୍ୱପୂର୍ଣ୍ଣ ରାୟଗୁଡ଼ିକ ଆଞ୍ଚଳିକ ଭାଷାରେ ଅନୁବାଦ କରାଯାଇ ଜନସାଧାରଣଙ୍କର ଅବଗତି ନିମନ୍ତେ ଉପଲବ୍ଧି କରାଯିବା ଉଚିତ। ମୁଁ ଜାଣି ଖୁସି ହେଲି ଯେ ନ୍ୟାୟାଳୟର ରାୟ ବର୍ତ୍ତମାନ ଓଡ଼ିଆ ଓ ସାନ୍ତାଳୀ ଭାଷାରେ ଅନୁବାଦ କରାଯାଉଛି ଏବଂ ଏସବୁକୁ ଅନୁଦିତ ରାୟ ସୁପ୍ରିମକୋର୍ଟ ଏବଂ ଓଡ଼ିଶା ହାଇକୋର୍ଟଙ୍କ ୱେବସାଇଟ୍ରେ ଉପଲବ୍ଧ ହେଉଛି। ଓଡ଼ିଶା ସରକାରଙ୍କ ଆଇନ ବିଭାଗ ପକ୍ଷରୁ ଅନୁଦିତ ସ୍ଥାନୀୟ ଆଇନଗୁଡ଼ିକ ୱେବସାଇଟ୍ରେ ଉପଲବ୍ଧ ବୋଲି ଜାଣି ମୁଁ ଖୁସି ହେଲି। ଆଶା କରେ ଏହା ଲୋକମାନଙ୍କର ଆଇନ ସାକ୍ଷରତାକୁ ବୃଦ୍ଧି କରିବାରେ ସହାୟକ ହେବ। ଜିଲ୍ଲା ନ୍ୟାୟାଳୟ ଏବଂ ଅନ୍ୟାନ୍ୟ ନ୍ୟାୟାଳୟର ସକ୍ରିୟତା ଉପରେ ତ୍ୱରିତ ନ୍ୟାୟ ପ୍ରଦାନ ପ୍ରକ୍ରିୟା ମଧ୍ୟ ନିର୍ଭର କରେ, କାରଣ ସାଧାରଣ ଲୋକମାନେ ନ୍ୟାୟ ପାଇବା ପାଇଁ ବିଶେଷତଃ ଏହିସବୁ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥାନ୍ତି। ମୁଁ ଜାଣିବାକୁ ପାଇଲି ଯେ ଓଡ଼ିଶାରେ ଗ୍ରାମ ନ୍ୟାୟାଳୟ ପ୍ରତିଷ୍ଠା କରାଯାଉଛି, ଏହାଦ୍ୱାରା ନ୍ୟାୟ ବ୍ୟବସ୍ଥା ଲୋକଙ୍କର ନିକଟତର ହୋଇପାରିଛି। ଏହା ଏକ ପ୍ରଶଂସନୀୟ ପଦକ୍ଷେପ। ଏହି ପ୍ରକ୍ରିୟା ଆହୁରି ବ୍ୟାପକ ହେବ ବୋଲି ମୁଁ ଆଶା କରୁଛି। ସ୍ୱଜନ ମଣ୍ଡଳୀ, ବର୍ତ୍ତମାନ ୱିମେନ୍ ଲେଡ୍ ଡେଭଲପମେଣ୍ଟ ଉପରେ ଅଧିକ ଗୁରୁତ୍ୱ ଆରୋପ କରାଯାଉଛି। ବିଭିନ୍ନ ବିଶ୍ୱବିଦ୍ୟାଳୟରେ ସମାବର୍ତ୍ତନ ଉତ୍ସବରେ ଯୋଗ ଦେଇ ମୁଁ ଲକ୍ଷ୍ୟ କରୁଛି ଯେ ଆମ ଝିଅମାନେ ଆମ ପୁଅମାନଙ୍କ ଅପେକ୍ଷା ଅଧିକ ସଫଳତା ହାସଲ କରିଛନ୍ତି। ଆଇନ ବ୍ୟବସ୍ଥାରେ ମଧ୍ୟ ମହିଳାଙ୍କ ସଂଖ୍ୟା ବୃଦ୍ଧି ପାଇବା ଆବଶ୍ୟକ ରହିଛି। ଏହି ପରିପ୍ରେକ୍ଷୀରେ ଆଇନ କ୍ଷେତ୍ରରେ ମହିଳାଙ୍କୁ ସଶକ୍ତ କରିବା ପାଇଁ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ପ୍ରୟାସ ବିଷୟରେ ମୁଁ ଉଲ୍ଲେଖ କରିବାକୁ ଚାହେଁ। ବ୍ରିଟିଶ ସରକାର ଅମଳରେ ଆଇନ ଉପାଧି ଲାଭ କରି ମଧ୍ୟ ମହିଳାମାନେ ଓକିଲାତି କରିବାର ସୁଯୋଗ ପାଉନଥିଲେ। ମଧୁବାବୁ ମହିଳାମାନଙ୍କୁ ଓକିଲାତି କରିବା ପାଇଁ ସୁଯୋଗ ଦେବା ନିମନ୍ତେ ପାଟନା ହାଇକୋର୍ଟ ଠାରୁ ପ୍ରିଭି କାଉନସିଲ୍ ପର୍ଯ୍ୟନ୍ତ ସେ କାହାର ବିଭିନ୍ନ ସଂସ୍ଥାର ଦ୍ୱାରସ୍ଥ ହୋଇଥିଲେ। ପରିଶେଷରେ ଏ କ୍ଷେତ୍ରରେ ପ୍ରତିବନ୍ଧକ ସୃଷ୍ଟି କରୁଥିବା ଲିଗାଲ୍ ପ୍ରାକ୍ଟିସନର୍ସ ଆକ୍ଟ 1879ରେ ସଂଶୋଧନ କରାଯାଇଥିଲା, ଯାହାଫଳରେ ଭାରତର ମହିଳାମାନେ ଓକିଲାତି କରିବାର ସୁଯୋଗ ପାଇପାରିଥିଲେ। ମୁଁ ଆଶା କରୁଛି ଆମ ଝିଅମାନେ ମଧୁବାବୁଙ୍କ ଉଦ୍ୟମକୁ ସମ୍ମାନ ଜଣାଇ ଅଧିକରୁ ଅଧିକ ସଂଖ୍ୟାରେ ଆଇନ ବ୍ୟବସ୍ଥାରେ ଯୋଗଦାନ କରିବେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।